ସାଙ୍ଗମାନେ ଆଜି ଆମେ ଶୁଣିବା ବ୍ରହ୍ମପୁତ୍ର ଜଳ ଅପବିତ୍ର କେମିତି ହେଲା ଓ ବର୍ଷର ଏମିତି କେଉଁ ଦିନ ସେ ଜଳ ପବିତ୍ର ହୁଏ। ବ୍ରହ୍ମା ତାଙ୍କର ସ୍ତ୍ରୀ ସାବିତ୍ରୀଙ୍କ ସହିତ କଥାଭାଷା କରୁଥାନ୍ତି। ଏତିକି ବେଳେ ବ୍ରହ୍ମାଙ୍କର ପୁଅ ସେଠାରେ ଆସି ପହଞ୍ଚିଗଲେ। ବ୍ରହ୍ମା ରାଗି ଯାଇ ପୁଅଙ୍କୁ ଗାଳିଗୁଲଜ କଲେ ଏବଂ କହିଲେ, ହତଭାଗ୍ୟ, ତୁ କ'ଣ ଶିଷ୍ଟାଚାର ଜାଣିନୁ? ବାପା ମା କଥାଭାଷା ହେଲାବେଳେ ପୁଅ ବା ଝିଅ ସେଠାକୁ ଯିବା ଅନୁଚିତ। ତୋତେ ଅଭିଶାପ ଦେଲି, ତୁ ଲୋକଲୋଚନ ଆଗରେ ମର୍ତ୍ତ୍ୟରେ ପଡ଼ି ରହିବୁ। ସେ ବ୍ରହ୍ମାଙ୍କର ଗୋଡ଼ ତଳେ ପଡ଼ି କହିଲା, ବାପା ମୋତେ କ୍ଷମା କର, ମୁଁ ଆଉ ଦିନେ ଏପରି କାମ କରିବିନି। ଯେତେବେଳେ ଅଭିଶାପ ଦେଲଣି, ଅଭିଶାପରୁ କିପରି ମୁକ୍ତି ପାଇବି ଉପାୟ ବତାଇ ଦିଅନ୍ତୁ। ବ୍ରହ୍ମା କହିଲେ, ହିମାଳୟ ମଧ୍ୟରେ ଗୋଟିଏ ଗଣ୍ଡ ହୋଇ ତୁ ପଡ଼ି ରହିବୁ। ଆଉ ପରଶୁରାମ ଯେତେବେଳେ ମାତୃହତ୍ୟା ପାପରେ ଲିପ୍ତ ହୋଇ ତୀର୍ଥ କରିବାକୁ ଯିବେ, ସେ ତୋର ଜଳରେ ଗାଧେଇଲେ ତାଙ୍କ ହାତରୁ କୁଠାର ଖସିବ। ସେ ତୋ ଉପରେ ତୃପ୍ତ ହୋଇ ତୋତେ ଉଦ୍ଧାର କରିବେ। ବ୍ରହ୍ମାଙ୍କର ପୁଅ ହିମାଳୟରେ ଅଜଣା ଅଶୁଣା ଅଞ୍ଚଳରେ ଗଣ୍ଡ ହୋଇ ପଡ଼ି ରହିଲା। ରାଜକୁମାରୀ ଅରୁଣା ଯମଦଗ୍ନି ଋଷିଙ୍କୁ ବିବାହ କରିଥିଲେ। 4ଟି ପୁଅ ଅରୁଣା ଗର୍ଭରୁ ଜନ୍ମଲାଭ କଲେ। ପରଶୁରାମ ହେଉଛନ୍ତି ସବା ସାନ ପୁଅ। ଦିନେ ଯମଦଗ୍ନି ସନ୍ଧ୍ୟା ତର୍ପଣ କରିବା ଲାଗି ଅରୁଣାକୁ ପାଖରେ ଥିବା ନଈକୁ ପଠାଇଲେ। ସେ ନଈରେ ଜଣେ ରାଜା ରାଣୀମାନଙ୍କୁ ନେଇ କୋଳେକଳ କରୁଥିଲେ। ଅରୁଣା ତ ସେ ରାଜାଙ୍କର ଝିଅ। ସେ ରାଜା ଓ ରାଣୀମାନଙ୍କ କୋଳକଳ ଦେଖିବାକୁ ଅଟକି ଗଲେ। ବହୁତ ଡେରି ହେଲା। ଯମଦଗ୍ନି ସନ୍ଧ୍ୟା ତର୍ପଣ କରିପାରିଲେନି। ଡେରିରେ ଜଳ କଳସ ନେଇ ପହଞ୍ଚିଲାରୁ ଯମଦଗ୍ନି ଭୀଷଣ ଭାବରେ ରାଗି ଡେରି ହେବାର କାରଣ ଅରୁଣାଙ୍କୁ ପଚାରିଲେ। ଅରୁଣା ସତକଥା କହିଲେ ଯେ ନଈରେ ରାଜା ଓ ରାଣୀଙ୍କର କୋଳିକେଳ ଦେଖିବାରୁ ଡେରି ହେଇଗଲା। ଏଥର ଯମଦଗ୍ନିଙ୍କୁ ସମ୍ଭାଳ କିଏ? ଯମଦଗ୍ନି ତାଙ୍କର ପ୍ରଥମ ପୁଅକୁ ଡାକିକି କହିଲେ, ତୋର ମା'ର ଦୋଷ ଅକ୍ଷମଣୀୟ। ତୁ ତାର ମୁଣ୍ଡ କାଟ। ସେ ମାତୃହତ୍ୟା ପାପ କରିବାକୁ ରାଜି ନୁହେଁ ବୋଲି ଜଣାଇଲା। ଯମଦଗ୍ନି ପ୍ରଥମ ପୁଅକୁ ଅଭିଶାପ ଦେଲା ପରେ ଦ୍ୱିତୀୟ ପୁଅକୁ ଡାକି ମା'ର ମୁଣ୍ଡ କାଟିବାକୁ ଆଦେଶ ଦେଲେ। ସେ ବି ମାତୃହତ୍ୟା କରି ପାପ କରିବାକୁ କୁଣ୍ଠିତ ହେଲେ। ସେ ମଧ୍ୟ ଯମଦଗ୍ନିଠାରୁ ଅଭିଶାପ ପାଇଲା। ତାପରେ ଯମଦଗ୍ନି ତୃତୀୟ ପୁଅକୁ ମା'ଙ୍କର ମୁଣ୍ଡ କାଟିବା ଲାଗି କହିଲେ। ତୃତୀୟ ପୁଅ ମା'ଙ୍କର ମୁଣ୍ଡ କାଟିବାକୁ ମନା କରିଦେଲା। ସେ ମଧ୍ୟ ଅଭିଶାପ ପାଇ ସେ ସ୍ଥାନ ଛାଡ଼ି ଚାଲିଗଲା। ଶେଷରେ ଯମଦଗ୍ନି ସବା ସାନ ପୁଅ ପରଶୁରାମକୁ ଡାକିଲେ। ପରଶୁରାମ ପରି ପିତୃଭକ୍ତ ପୁଅ ଦୁନିଆରେ ନାହାନ୍ତି କହିଲେ ଚଳେ। ସେ ବାପାଙ୍କ କଥା କେବେ ହେଲେ ତଳେ ପକାନ୍ତିନି। ତେଣୁ ଯମଦଗ୍ନି ତାଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ହୁଅନ୍ତି। ସେ ପରଶୁରାମଙ୍କୁ କହିଲେ, ବାପ, ମୁଁ ତୋର ମା'ର ଦୋଷ କୌଣସି ମତେ କ୍ଷମା ଦେଇପାରୁନି। ତୋତେ ମା'ର ମୁଣ୍ଡକାଟ କରିବାକୁ ପଡ଼ିବ। ପରଶୁରାମ କହିଲେ, ବାପା, ମୁଁ ଆପଣଙ୍କ ଆଦେଶ ପାଳନ କରିବା ଲାଗି ସବୁବେଳେ ପ୍ରସ୍ତୁତ। ଏହା କହି ସେ କୁଠାର ହାତରେ ଧରି ଶ୍ଲୋକଟିଏ ଆବୃତ୍ତି କଲେ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ। ପିତରି ପ୍ରୀତି ମାନପେ ପ୍ରିୟନ୍ତେ ସର୍ବ ଦେବତା। ଏବଂ ମା'ଙ୍କର ବେକରେ ଏକ ଚୋଟ ଦେବାରୁ ଗଣ୍ଡିମୁଣ୍ଡ ଦ୍ୱିଖଣ୍ଡ ହୋଇଗଲା। ଯମଦଗ୍ନି ପରଶୁରାମ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ କହିଲେ, ବାପ, ତୁ ବଡ଼ ଅସାଧ୍ୟ ସାଧନ କରିଛୁ। ପୃଥିବୀରେ ମାତୃହତ୍ୟା କଲାପରେ ପୁଅ ଜନ୍ମଲାଭ କରିନାହାନ୍ତି। ତୁ ହେଲୁ ପ୍ରଥମ। ବର୍ତ୍ତମାନ କି ବର ମାଗୁଛୁ ମାଗ। ପରଶୁରାମ କହିଲେ, ବାପା, ମୋ କାର୍ଯ୍ୟରେ ଯେବେ ସନ୍ତୁଷ୍ଟ ହୋଇଛନ୍ତି ତେବେ ମୋ ମା'ଙ୍କୁ ବଞ୍ଚାଇ ଦିଅନ୍ତୁ। ଯମଦଗ୍ନି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ପରଶୁରାମଙ୍କ ମା'ଙ୍କୁ ବଞ୍ଚାଇ ଦେଲେ। ହେଲେ ପରଶୁରାମ ହାତରୁ କୁଠାର ଖସିଲାନି। ପରଶୁରାମ ପଚାରିଲେ, ବାପା, ମୋ ହାତରୁ କୁଠାର କାହିଁକି ଖସୁନି? ଯମଦଗ୍ନି କହିଲେ, ବାପା, ତୋତେ ମାତୃହତ୍ୟା ପାପ ଲାଗିଛି। ପରଶୁରାମ ପଚାରିଲେ, ମୁଁ କିପରି ଏ ପାପରୁ ମୁକ୍ତି ପାଇବି? ଯମଦଗ୍ନି କହିଲେ, ଭାରତରେ ଯେତୋଟି ତୀର୍ଥ ଅଛି ପ୍ରତି ତୀର୍ଥରେ ତୁ ଗାଧେଇ ମାତୃହତ୍ୟା ପାପରୁ ମୁକ୍ତିଲାଭ କରିବୁ। ପରଶୁରାମଙ୍କ ହାତରେ ସେମିତି କୁଠାର ଲାଗି ରହିଥାଏ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ବି ହାତରୁ କୁଠାର ଖସିଲାନି। ତାଙ୍କୁ ବଡ଼ ଅଡ଼ୁଆ ଲାଗୁଥାଏ। ଯିଏ ତାଙ୍କୁ ଦେଖେ ସିଏ 10 ହାତ ଦୂରରୁ ଜୁହାର ବୋଲି କହି ପଳାଇ ଯାଉଥାଏ। କ'ଣ କରିବେ? ବାପାଙ୍କ ଆଦେଶକୁ ଅମାନ୍ୟ ନ କରି ମାତୃହତ୍ୟା କରିଛନ୍ତି। ମାତୃହତ୍ୟାର ପାପ ନ ଗଲେ ତା ହାତରୁ କୁଠାର ଖସିବନି। ବାପାଙ୍କର ଉପଦେଶ ନେଇ ପରଶୁରାମ ତୀର୍ଥଯାତ୍ରାରେ ବାହାରିଲେ। ଗୋଟିଏ ତୀର୍ଥରେ ଗାଧେଇ ଥରେ ହାତକୁ ଅନାନ୍ତି, କୁଠାର ଖସିଲା କି ନାହିଁ। ଆଗ ହାତରେ କୁଠାର ରଖିଥିବାରୁ ଦେଖି ମନରେ ବଡ଼ ଦୁଃଖ ହୁଏ। ଏହିପରି ଅନେକ ତୀର୍ଥରେ ଗାଧେଇ ସାରି ଦେଖିଲେ ହାତର କୁଠାର ଖସୁନି। ସେ ବଡ଼ ହତାଶ ହୋଇ ପଡ଼ିଥାନ୍ତି। ପୁଣି ମନରେ ଆଶା ଜାଗି ଉଠେ। ବାପା କହିଛନ୍ତି ଭାରତର ସମସ୍ତ ତୀର୍ଥରେ ଗାଧେଇବା ଲାଗି। ଏତେ ଅଥୟ ହେଲେ ଚଳିବ କେମିତି? ଧୈର୍ଯ୍ୟ ରଖିବାକୁ
ସାଙ୍ଗମାନେ ଏ ଷ୍ଟୋରି ସରିନାହିଁ। କାଲି ମୁଁ ପୁଣି ପାର୍ଟ 2ରେ ଏହାକୁ ନେଇକି ଆସିବି। ବହୁତ ବଡ଼ ଷ୍ଟୋରି ଅଛି। ମୁଁ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଆସିବି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଷ୍ଟୋରି ଡେଲି ଚ୍ୟାନେଲକୁ ଯଦି ବହୁତ ଭଲ ଲାଗୁଛି, ଷ୍ଟୋରିଟା ଶୁଣିବାକୁ ବହୁତ ଭଲ ଲାଗିଲା, ତ ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମୁଁ କାଲି ପୁଣି ଏଇ ଟାଇମ୍ରେ ନେଇକି ଆସିବି।